ମାଆଙ୍କ ଦର୍ଶନ ସାରି ବାହାରକୁ ଆସିକି ଦେଖିଲା ବେଳକୁ ଭାଇ ଜଣେ ବନଉଥିଲେ ବବାଲିଆ ମାର୍କା ଝାଲମୁଢ଼ି। ଆଉ ବହୁତ ଦିନ ପରେ ଝାଲମୁଢ଼ିର ବାସ୍ନାରେ ଭାଇଙ୍କ ପାଖକୁ ଗଲି, ଭାଇଙ୍କୁ କହିଲି, ଭାଇ ବନାଅ, ଆଜି ଝାଲମୁଢ଼ିର ଟେଷ୍ଟ ନେବା। ଆଉ ଯେତିକି ଜିନିଷ ପଡୁଛି ଝାଲମୁଢ଼ିରେ। ଇଏ ଆମ ଓଡ଼ିଶାର ଯୋଉ ପୁରୀରେ ଯେମିତି ଝାଲମୁଢ଼ି। ପୁରୀ ଆଉ କାଲକାଟା ଝାଲମୁଢ଼ି ତ ଚଣା ମୁଢ଼ି, ତାର ଗୋଟେ ମିକ୍ସଚର, ବାଦାମ, ଜିନିଷ ମିକ୍ସଚର, दादा स्पेशल मसाला, वो स्पेशल मसाला। अच्छा, ये स्पेशल मसाला का सब कुछ है। और ये सब के बाद दादा का जो प्यार रहते हैं, उसके अंदर दो मिर्ची और ज्यादा आ जाते हैं। ସତରେ ଝାଲମୁଢ଼ିଟା ବହୁତ ଟେଷ୍ଟି, ବହୁତ ୟମି ଥିଲା। ଆଉ ଭାଇଙ୍କ ହାତରେ ଯାଦୁ, ସତରେ କ'ଣ କହିବି। ଆଉ 25 ଟଙ୍କାରେ ଭାଇ ଯେଉଁ ଝାଲମୁଢ଼ି ବନେଇଲେ, ବହୁତ ବଢ଼ିଆ।